ସବୁ କଥା କ'ଣ କହି ହୁଏ? କିଛି କଥା ବୁଝିବାକୁ ବି ହୁଏ। ଆଜିର ମୋର କବିତା ନୀରବତା। ହଁ ମାନୁଛି କହିନି କେବେ ଭଲ ପାଏ ବୋଲି ତୁମକୁ। ହଁ ମାନୁଛି କହିନି କେବେ ଭଲ ପାଏ ବୋଲି ତୁମକୁ। ହେଲେ ତୁମେ ବି ତ ବୁଝିପାରିଲନି ମୋ ନୀରବତାକୁ, ଶୁଣିପାରିଲନି ମୋ ହୃଦୟର ସ୍ପନ୍ଦନକୁ, ଯାହା ସ୍ପନ୍ଦିତ କେବଳ ତୁମ ପାଇଁ। ଦେଖିପାରିଲନି ମୋ ଆଖିରେ ତୁମ ପାଇଁ ସ୍ୱପ୍ନକୁ, ଦେଖିପାରିଲନି ମୋ ଆଖିରେ ତୁମ ପାଇଁ ସ୍ୱପ୍ନକୁ, ଅନୁଭବ କରିପାରିଲନି ମୋ ହାତର ସ୍ପର୍ଶ। ହଁ ମାନୁଛି କେବେ କହିନି ଭଲ ପାଏ ବୋଲି ତୁମକୁ। ହଁ କୁହନା କାହିଁକି ବୁଝିପାରିଲନି ମୋ ନୀରବତାକୁ, ଆଖିର ଆଶା ଅଭିଳାଷକୁ, ଶୁଣିପାରିଲନି ମୋ ହୃଦୟର ସ୍ପନ୍ଦନକୁ, ବୁଝିପାରିଲନି ମୋର ଅକୁହା କଥାକୁ। ହଁ ମାନୁଛି କେବେ କହିନି ଭଲ ପାଏ ବୋଲି ତୁମକୁ। ଧନ୍ୟବାଦ।